ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୁବ ସମ୍ମିଳନୀ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ସଂଘର ପ୍ରମୁଖ କାର୍ଯ୍ୟକର୍ତ୍ତା ରଶ୍ମିରଞ୍ଜନ ରାଉତ, ଅସିତ ସାହୁଙ୍କ ସମେତ ଜିଲ୍ଲା ଏବଂ ରାଜ୍ୟର ଶତାଧିକ ସଂଘକର୍ମୀ ଯୋଗ ଦେଇଥିଲେ। ରାଜ୍ୟ ଓ ରାଷ୍ଟ୍ରର ନିଃସ୍ୱାର୍ଥ ଭାବେ ସେବା କରି ଭାରତ ମାତାର ପରାକାଷ୍ଠାକୁ ଜୟଗାନ କରିବା ସହ ଆଜିର ଯୁବକ ବିପଥଗାମୀ ନ ହେଇ ସଂସ୍କାରୀ ହେବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଏହି ସମ୍ମିଳନୀରେ ମହାପୁରୁଷମାନଙ୍କ ଫଟୋ ପ୍ରଦର୍ଶନୀ ସ୍ଥାନ ପାଇଥିଲା। ଭାରତ ମାତାର ପରାକାଷ୍ଠାକୁ ଆହୁରି ପ୍ରତିପାଦିତ କରିବା ପାଇଁ ସେମାନେ ଏଠି ସଂକଳ୍ପ ନେଇଛନ୍ତି ଏବଂ ଆମ ଦେଶର ଗୋଟେ ବଡ଼ ଆସେଟ୍ ହେଉଛି ଯୁବକମାନେ। ଆମ ଜନସଂଖ୍ୟାର ପାଖାପାଖି 65 ଭାଗ ହେଉଛନ୍ତି ଯୁବକମାନେ ଏବଂ ସେ ଯୁବକମାନେ ଯେତେବେଳେ ନିଜର ସେବା ମନୋଭାବକୁ ଦେଖେଇବେ ଏବଂ ଭାରତର ପରାକାଷ୍ଠାକୁ ପ୍ରତିପାଦିତ କରିବା ପାଇଁ ନିଜେ ଯେତେବେଳେ ସମର୍ପଣ କରିବେ, ନିଶ୍ଚିତ ଭାବରେ ଦେଶର ସୁଖ୍ୟାତି ଆହୁରି ବଢ଼ିବ। ଧନ୍ୟବାଦ। ସ୍ୱାର୍ଥ କେନ୍ଦ୍ରିକ ହିନ୍ଦୁ ସମାଜକୁ ନିଃସ୍ୱାର୍ଥପର ଭାବ ଜାଗ୍ରତ କରିବା ଏବଂ ବ୍ୟକ୍ତି କେନ୍ଦ୍ରିକ ହିନ୍ଦୁ ସମାଜକୁ ରାଷ୍ଟ୍ରକେନ୍ଦ୍ରିକ କରିବା, ଏ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ଏଇ ଯେଉଁ 1925 ମସିହାରୁ ଆରମ୍ଭ ହୋଇଥିବା ଏହି ସଂଗଠନ ଆଜି 2025 ମସିହା ଏ 100 ବର୍ଷ ପୂରଣ ହେବାକୁ ଯାଉଛି। ଏ 100 ବର୍ଷ ଭୁବନେଶ୍ୱରରେ